ଓଡ଼ିଶାକୁ ଛୁଇଁପାରେ ବଡ଼ ବାତ୍ୟା। ଅତି ଭୀଷଣ ରୂପରେ ନିଏ ବାତ୍ୟା। ପବନ ବେଗ 150 କି 160 କିମିରେ ପବନ ହେଇପାରେ। ପାରାଦୀପଠାରେ ସିଧା ମାଡ଼ ହେଇପାରେ। ବାତ୍ୟା ରୂପ ନେଇ ସାରିଲାଣି। ଏ ନେଇକି ଆମର ଯେଉଁ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି ଶରତ ଚନ୍ଦ୍ର ସାହୁ, ସେ ଯେତେବେଳେ ଆଜ୍ଞା ଏଇ ଯେଉଁ ବାତ୍ୟା ନ୍ୟୁଜ୍ଟା ଦିଅନ୍ତି, ବାତ୍ୟା କଥାଟା କୁହନ୍ତି, ଓଡ଼ିଶାବାସୀଙ୍କର ଛାତି ଭିତରେ କାଲି ଚନକା ପଶିଯାଉଛି। କାରଣ ଆମେ ଯେଉଁ 1999 ମସିହା ଯେଉଁ ବାତ୍ୟାଟା ସାମ୍ନା କରିକି ଆସିଥିଲେ, ସେଇ ଟାଇମ୍ରେ ଏତେ ନ୍ୟୁଜ୍ ନଥିଲା, ଏତେ ଗବେଷଣା କେନ୍ଦ୍ର ନଥିଲା, ଏତେ ଡିକ୍ଲେୟାର ପୁଲ୍ କରିନଥିଲେ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଯେଉଁ ବଢ଼ିଆ ଆସୁଛି, ଯେଉଁ ଟିଭି ଖବରକାଗଜରେ ଯେଉଁ ପଢ଼ିକି ଓଡ଼ିଶାବାସୀଙ୍କ ମନରେ ବହୁତ ଦୁଃଖିତ। ତେଣୁକରି ବାତ୍ୟାକୁ ନେଇକି କିଛି ଭୟ କରିବାର ଆଶଙ୍କା ନାହିଁ। ଆପଣମାନେ ତ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ବାତ୍ୟା ବି ସାମ୍ନା କରିକି ଆସିଲେନି। ତେଣୁକରି ସଜାଗ ହୋଇକି ରୁହନ୍ତୁ। କିଛି ଶୁଖିଲା ଖାଦ୍ୟ ମଜବୁତ କରି ରଖନ୍ତୁ, କିଛି କ୍ୟାଣ୍ଡେଲ ମଜବୁତ କରି ରଖନ୍ତୁ। ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିସାରିଲେନି ଯେଉଁ ବାତ୍ୟା ନେଇକି, ତେଣୁକରି ନିହାତି ଭାବରେ ଦର୍ଶକ ବନ୍ଧୁ, ଏଇଟା ମୁଁ ଜଣେଇ ରଖୁଛି କି ଯେଉଁ 23 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ ବୋଲି ପାରାଦୀପରୁ ଯେଉଁ ଆମର ଯେଉଁ ନ୍ୟୁଜ୍ ମାଧ୍ୟମରେ ଯେଉଁ ଯେତେବେଳେ ଆକଳନ କରିକି ଯେଉଁ ଯେତେ ପାଣିପାଗ ଲୋକଙ୍କର ଗୋଟିଏ ଅଭ୍ୟାସ ଟିକି ଭାଇ, ବାତ୍ୟା କଥା ଶୁଣିଲା ମାନେ ନୁଣେଇ ଲୁଣ ବି ବସ୍ତାଇ ବସ୍ତାଇ ବୋହିକି ଧରି ପଳଉଛନ୍ତି। ଏଇଟା ମୋତେ ବହୁତ ମାନେ ହସ ଲାଗୁଛି ଯେ ଲୁଣ ନେଇକି କ'ଣ କରିବ? ଆରେ ଭାଇ, ସାଧାରଣ ବାତ୍ୟା ଗୋଟେ ଦିନ କି 2 ଦିନ ହବ। ବାତ୍ୟା ସରିଲା ପରେ ପୁଣି ଲୁଣ ମିଳିବନି ଯେ ଭାଇ।